ଗୋଟିଏ ଷ୍ଟଲରେ ମିଳିବ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ସାମଗ୍ରୀ। ସେ ବ୍ରହ୍ମପୁର ପାମ୍ପଡ଼ ହେଉ କି ଫୁଲବାଣୀର ହଳଦୀ ଓ ମହୁ, ପ୍ରତିଟି ଜିଲ୍ଲାର ଖାଦ୍ୟ ସମ୍ଭାର ମିଳିବ ଗୋଟିଏ ସ୍ଥାନରେ। ଏହି ସମସ୍ତ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ସାଧାରଣ ଗ୍ରାହକଙ୍କୁ ବାଲିଯାତ୍ରା କି କୌଣସି ମେଳାର ଅପେକ୍ଷା କରିବାକୁ ପଡ଼ୁଥିଲା, ମାତ୍ର ଏବେ ପ୍ରତିଟି ସମୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗ୍ରାମୀଣ ବଜାର ମାଧ୍ୟମରେ ନୂଆ ଉଦ୍ୟମ ଆରମ୍ଭ କରିଛି ଓର୍ମାସ। ଆଉ ଏଥିରେ SHGକୁ ଦିଆଯାଇଛି ପ୍ରାଥମିକତା। ବଜାରରେ ଅପମିଶ୍ରିତ ସାମଗ୍ରୀ ବହୁଳ ବ୍ୟବହାର ହେଉଥିବାରୁ ହାତ ତିଆରି ଖାଦ୍ୟ ସାମଗ୍ରୀ ନେବା ପାଇଁ ଆଗ୍ରହ ବଢ଼ିବ ବୋଲି ଆଶା କରାଯାଉଛି। ବହୁତ ଫାଇଦା ହେବ ମେଳାରେ। ମେନ୍ ତ ଆମେ ଗୋଟେ ଥରରେ ପଇସା ହ୍ୟୁଜ୍ ଆମାଉଣ୍ଟ ପାଉ, ତାପରେ ସେ ଖର୍ଚ୍ଚ ହୋଇଯାଏ, କିନ୍ତୁ ଏଇଟା ଡେଲି ଡେଲି ବେସିସ୍ରେ ଆମକୁ ପଇସା ମିଳିବ। ଆଉ ଆମ ସବୁ SHGମାନଙ୍କୁ ସେଇଟା ଆମର ବ୍ୟାକ୍ବୋନ୍ ଷ୍ଟ୍ରଙ୍ଗ୍ କରିବା ପାଇଁ ଲିମିଟ୍ ମାନେ ଗୋଟେ ଜିନିଷ ମିଳିଗଲା। କିନ୍ତୁ ଏଇଠି ଆମେ ସବୁ ଏରିଆର ଜିନିଷ ମଗେଇଛୁ, ଯେମିତି ଆମର କେଉଁଝରରୁ ଫୁଲବଡ଼ି ମଗେଇଛୁ, କୋଳଥ ଡାଲି ବିକୁଛୁ, ଆମର ଏଇଟା ଗୋଟେ ଅଛି ଅକାଣ୍ଡିଆ ଉଷୁନା ଚାଉଳ, ଯେଉଁଟାକି ଆପଣଙ୍କ ମାନଙ୍କର ସବୁବେଳେ ସୁବିଧା ହେବ ପଖାଳ ଭାତ ଖାଇବା ପାଇଁ। ଷ୍ଟଲ୍ରେ ଗୋଟେ ଥର ଜିନିଷ ପାଉଥିଲେ, ଏଇଠି ସବୁବେଳେ ଏନି ଟାଇମ୍ ପାଇପାରିବେ ଆପଣ। ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ଡୁପ୍ଲିକେସି ବାହାରିଲାଣି, ଏଇଟା ସବୁଗୁଡ଼ାକ ଆମର ଓର୍ମାସ୍ତ୍ରରେ ଆମକୁ ମାନେ ପଇସା ମିଳିଛି 2,25,000, ଯେଉଁଟାକି ଆମର ମେସିନାରୀ ପାଇଁ ମିଳିଛି। ଆମର ନିଜେ ହିଁ ହାତରେ ତିଆରି କରିକି ସବୁ ଜିନିଷ ବାହାରକୁ ସପ୍ଲାଏ କରୁଛୁ। ଓର୍ମାସ୍ତ୍ରରୁ ଆମକୁ ବର୍ତ୍ତମାନ ଗୋଟେ ଡାଲି ମେସିନ୍ ମିଳିଛି, ସେଥିରେ ଆମର କୋଳଥ ଡାଲି, ମୁଗ ଡାଲି, ହରଡ଼ ଡାଲି ସବୁ ହେଇକି ବାହାରକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ କଟକରେ ଏହି ଷ୍ଟଲର ପରିକଳ୍ପନାକୁ ବାସ୍ତବ ରୂପ ଦେଇଛି ଓର୍ମାସ୍। ଏଥିରେ ରହିଛି ଗ୍ରାମୀଣ ହାତ ତିଆରି ହଳଦୀ ଗୁଣ୍ଡ, ମହୁ ପାମ୍ପଡ଼, ସୋରିଷ ତେଲ ଇତ୍ୟାଦି ସହ ଅନେକ ସାମଗ୍ରୀ। ଆଗକୁ ସହରରେ 5-6 ଷ୍ଟଲ ଖୋଲିବା ପାଇଁ ଯୋଜନା କରାଯାଉଛି। ସାଧାରଣତଃ ମେଳା ସମୟରେ SHGମାନେ ନିଜ ସାମଗ୍ରୀ ବିକ୍ରି କରିବା ପାଇଁ ସୁଯୋଗ ପାଇଥାନ୍ତି, ମାତ୍ର ଅନ୍ୟାନ୍ୟ ସମୟରେ ନିଜ ଜିନିଷର ପ୍ରଚାର କି ବିକ୍ରି କରିପାରନ୍ତି ନାହିଁ। ତେଣୁ SHGକୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି ଓର୍ମାସ୍ ଅଧିକାରୀ। କଟକ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଏଭଳି ଷ୍ଟଲ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ଓର୍ମାସ୍। ଆମ କଟକରୁ ଲୋକମାନେ ବି ଫ୍ରେଶ୍ ଜିନିଷ ପାଇବେ। ଏଇ ଯେଉଁ ଅଲଗା ଅଲଗା ଜିଲ୍ଲାଠୁ ବି SHG ସାଥେ କୋଅର୍ଡିନେଟ୍ କରିକି ମୁଁ ଦେଖିଲି ଏଠି କନ୍ଧମାଳରୁ ହଳଦୀଠୁ ନେଇକି ଯେଉଁ ଫ୍ଲାକ୍ସ ସିଡ୍ସ ଭଳିଆ ଏକ୍ଜୋଟିକ୍ ଜିନିଷ ବି ଏଇଠି ମିଳୁଛି। ତ ମୁଁ କଟକବାସୀଙ୍କୁ ସମସ୍ତଙ୍କୁ କହିବି ଯେ ଆପଣ ଏଇ ଲାଭଟା ନିଅନ୍ତୁ, ଆଉ ଆମ ମାଆମାନଙ୍କୁ ସପୋର୍ଟ କରନ୍ତୁ ଯେ ସେ ଆଉ ଆଗକୁ ବଢ଼ିପାରିବେ। ଗ୍ରାମୀଣ ବଜାର ଜିନିଷ ଲକ୍ଷ୍ୟ ହେଉଛି ଯେଉଁ ଗ୍ରାମରେ ଯେଉଁ ଉତ୍ପାଦିତ ହେଉଥିବା ଜିନିଷ ପଦାର୍ଥ ତାହା ଆସି କେମିତି ଅର୍ବାନ୍ ମାର୍କେଟରେ କେମିତି ମିଳିପାରିବ, ଆଉ ଥ୍ରୁ ଆଉଟ୍ ଦ ଇୟର୍ ମିଳିବ। ଆପଣ ଜାଣିଥିବେ ଆଗରୁ କିଛି ଜାଗାରେ ଆମର ଏକ୍ଜିବିସନ୍ ହେଉଥିଲା, ଏକ୍ଜିବିସନ୍ ପରେ ଲୋକମାନେ ଭୁଲି ଯାଉଥିଲେ। ଆମେ ମଧ୍ୟ DRD ଗୋଟେ ଷ୍ଟଲ୍ ଥିଲା, ଆପାର୍ଟ ଫ୍ରମ୍ ଦ୍ୟାଟ୍ ଆମେ ଦେଖିଲୁ ଦିନକୁ ଦିନ ବହୁତ ଡିମାଣ୍ଡ ବଢ଼ୁଛି ଲୋକମାନଙ୍କର, ତେଣୁ ଏହିପରିକା ଷ୍ଟଲ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା। ଆହୁରି ଷ୍ଟଲ୍ ମଧ୍ୟ ଆଉ ଗୋଟେ ଷ୍ଟଲ୍ ଆମର ଫାଇନାଲ୍ ହୋଇଯାଇଛି ଏଠି ସତୀଚୋରା ଛକରେ, ସେଟା ଆମେ ଭେରି ସୁନ୍ ଏଇଟା ଓପନ୍ କରିବା ଯାଉଛୁ। ତାପରେ ମଧ୍ୟ ଆମେ ଭେଣ୍ଡିଂ ଜୋନ୍ ପାଇଁ ଆମେ କିଛି ଆପ୍ଲାଏ କରୁଛୁ। ଭେଣ୍ଡିଂ ଜୋନ୍ ମିଳିଲେ ଆମର ଯେତିକି ଅଲଗା ମଧ୍ୟ ଅଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ଆମେ ଏନ୍ଗେଜ୍ କରିବୁ। ନିକଟରେ କରୋନା ପାଇଁ ଅନେକ ଛୋଟ ବଡ଼ ବ୍ୟବସାୟୀଙ୍କୁ ନାନାଦି କ୍ଷତି ସହିବାକୁ ପଡ଼ିଛି। ଏପରିକି ମେଳା ଓ ବାଲିଯାତ୍ରା କଟକଣା ରହିଥିବାରୁ ଦୁଇ ପଇସା ରୋଜଗାର କରିବା SHG ପାଇଁ ସମସ୍ୟା ଥିଲା। ଏଭଳି ଗ୍ରାମୀଣ ବଜାର ପରିକଳ୍ପନା ଦ୍ୱାରା ରୋଜଗାର ପାଇଁ ନୂଆ ବାଟ ବାହାର କରିଛି ଓର୍ମାସ୍। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।